ବନ୍ଧୁଗଣ, ଆଜିର ଏହି ବ୍ୟସ୍ତବାହୁଳ ଜୀବନରେ ଆମେ ସମସ୍ତେ କୁରୁକ୍ଷେତ୍ରର ଅର୍ଜୁନ ଭଳି ଏକ ଦ୍ୱନ୍ଦ୍ୱରେ ଠିଆ ହୋଇଛୁ। ଆମ ମନ ଭିତରେ ଚିନ୍ତା, ସମ୍ପର୍କରେ ତିକ୍ତତା, କର୍ମରେ କ୍ଳାନ୍ତି ଏବଂ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭଳି ଏକ ମହାସମର ଚାଲିଛି। କ'ଣ ଆପଣଙ୍କୁ ଲାଗୁନାହିଁ ଯେ ଆପଣଙ୍କୁ ଏହି ଦ୍ୱନ୍ଦ୍ୱରୁ ବାହାରିବା ପାଇଁ ଏକ ଦିବ୍ୟ ମାର୍ଗଦର୍ଶକର ଆବଶ୍ୟକତା ଅଛି? ହଁ, ସେହି ମାର୍ଗଦର୍ଶକ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ହେଉଛି ସାକ୍ଷାତ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଜୀବନର ବିଜ୍ଞାନ। ଯେଉଁଠି ଆପଣଙ୍କର ପ୍ରଶ୍ନ ଶେଷ ହୁଏ, ସେଠାରୁ ଗୀତାର ଉତ୍ତର ଆରମ୍ଭ ହୁଏ। ଗୀତା ଆପଣଙ୍କୁ ଶିଖାଏ ସ୍ଥିତପ୍ରଜ୍ଞ ହେବାର ରହସ୍ୟ। ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ମାନ ଅପମାନରେ କିପରି ନିଜ ବୁଦ୍ଧିକୁ ଅଟଳ ରଖିହେବ। ଆପଣଙ୍କର ଚଞ୍ଚଳ ମନକୁ ବଶ କରିବାର ସୂତ୍ର ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟବାଣୀରେ ହିଁ ନିହିତ ଅଛି। ଆପଣଙ୍କର କର୍ମକ୍ଷେତ୍ରରେ କିମ୍ବା ପାରିବାରିକ ଜୀବନରେ ଫଳାଫଳ ପ୍ରତି ଆସକ୍ତ ନ ହୋଇ କିପରି ଶ୍ରେଷ୍ଠ କର୍ମ କରିହେବ, ତାହା ନିଷ୍କାମ କର୍ମଯୋଗ ମାଧ୍ୟମରେ ଗୀତା ବର୍ଣ୍ଣନା କରେ। ଏହା ହିଁ ଜୀବନରେ ସଫଳତାର ପ୍ରକୃତ ସୂତ୍ର। ଅର୍ଜୁନଙ୍କ ବିଷାଦରୁ ଆରମ୍ଭ ହୋଇଥିବା ଗୀତାର ଶିକ୍ଷା ଆପଣଙ୍କୁ ନିଜର ଧର୍ମ ବା କର୍ତ୍ତବ୍ୟ କ'ଣ ତାହା ସ୍ପଷ୍ଟ ଭାବରେ ଦର୍ଶାଏ। ବନ୍ଧୁବାନ୍ଧବ ଓ କର୍ତ୍ତବ୍ୟ ମଧ୍ୟରେ ଥିବା ଦ୍ୱନ୍ଦ୍ୱର ସମାଧାନ କେବଳ ଏହି ଦିବ୍ୟ ଜ୍ଞାନ ହିଁ ଦେଇପାରିବ। ଶ୍ରୀମଦ୍ ଭାଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ହେଉଛି ଏକ ଶକ୍ତିଶାଳୀ ମନ୍ତ୍ର, ଯାହା ଅନ୍ଧକାରମୟ ପଥରେ ଆଲୋକର ଦୀପ ଭଳି କାର୍ଯ୍ୟ କରେ। ଏହା ହେଉଛି ସକଳ ଉପନିଷଦର ସାର ଏବଂ ସମସ୍ତ ଶାସ୍ତ୍ରର ମୂଳ ଆଧାର।